ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ନିକଟସ୍ଥ LIC ଅଫିସ ଉପରେ ଆମର ପୂଜ୍ୟ ଗୁରୁଦେବ ଶ୍ରୀ ଶ୍ରୀ ରବିଶଙ୍କରଙ୍କର ଆର୍ଟ ଅଫ୍ ଲିଭିଂ ବାଲୁଗାଁ ସେଣ୍ଟର ତରଫରୁ ଆଡ଼ଭାନ୍ସ ମେଡ଼ିଟେସନ୍ କୋର୍ସ 4 ଦିନ ବ୍ୟାପୀ ଚାଲିଥିଲା। ଏଥିରେ 20 ଜଣ ବ୍ୟକ୍ତି ମୌନ ରହି ସକାଳ 6 ଘଟିକା ଠାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ଯୋଗ ପ୍ରାଣାୟାମ ସେବା ସାଧନା ଓ ସତ୍ସଙ୍ଗ ଶିକ୍ଷା ଲାଭ କରିଥିଲେ। ଏହି ଶିକ୍ଷା ଦେବା ପାଇଁ ଭୁବନେଶ୍ୱର ସେଣ୍ଟର ତରଫରୁ ପ୍ରମିଳା ଦିଦି ଓ ଆଦ୍ୟାଶା ଦିଦି ଆସିଥିଲେ ଏବଂ ତାଙ୍କୁ ଆମ ଆର୍ଟ ଅଫ୍ ଲିଭିଂ ବାଲୁଗାଁ ଯୋଗ ଟିଚର ଗୌରଙ୍ଗ ଭାଇ ସହ ଯୋଗ କରିଥିଲେ। ଆର୍ଟ ଅଫ୍ ଲିଭିଂ ଅଣ୍ଡରରେ ବହୁତ ପ୍ରକାରର ମେଡ଼ିଟେସନ୍ ମାନେ ହେଲ୍ଥ ରିଲେଟେଡ୍ ୱେଲନେସ୍ ରିଲେଟେଡ୍ କାଫି ସାରା ପ୍ରୋଗ୍ରାମ୍ସ କରାଯାଏ। ୟୁଥ୍ଙ୍କ ପାଇଁ ବି ବହୁତ ସାରା ପ୍ରୋଗ୍ରାମ୍ସ କରାଯାଉଛି, ଯେଉଁଟା ଏସ୍ପେସିଆଲି ଭିଲେଜ୍ ୟୁଥ୍ଙ୍କ ପାଇଁ ବି ପ୍ରୋଗ୍ରାମ୍ସ ଅଛି, ୟୁଥ୍ ଲିଡରସିପ୍ ଟ୍ରେନିଂ ପ୍ରୋଗ୍ରାମ୍। ତ ଆମେ ବହୁତ ଜଲ୍ଦି ପାଖାପାଖି ଯେଉଁମାନେ ଯୁବକମାନେ ଅଛନ୍ତି ତାଙ୍କ ପାଇଁ ସେଇ ପ୍ରୋଗ୍ରାମ୍ କରିବା ପାଇଁ ବି ପ୍ଲାନ୍ କରୁଛୁ। ଆମର ହାୟର୍ ଲେବଲ୍ ପ୍ରୋଗ୍ରାମ୍ସ ବିଭିନ୍ନ ପ୍ରକାର ଡାଇନାମିଜିମ୍ ଫର୍ ସେଲ୍ଫ ଫାଉଣ୍ଡେସନ୍, ମାନେ ଜଣେ ଏଠି ସୁଦର୍ଶନ କ୍ରିୟା ପ୍ରୋଗ୍ରାମ୍ ଶିଖିଲା ପରେ ନିଜ ଲାଇଫ୍ ଷ୍ଟାଇଲ୍ କେମିତି ମ୍ୟାନେଜ୍ କରିପାରିବ ଷ୍ଟ୍ରେସ୍ ଫ୍ରି ହେଇକିନା ତାପରେ ଏଇ ପ୍ରୋଗ୍ରାମ୍ଟା ଶିଖନ୍ତି। ଆଣ୍ଡ ମେଡ଼ିଟେସନ୍ର ବିଭିନ୍ନ ପ୍ରକାରର ଭେରାଇଟି ଅଫ୍ ପ୍ରୋଗ୍ରାମ୍ସ ଅଛି, ତାକୁ ଆଗକୁ ଯାଇକି ଶିଖିପାରନ୍ତି। ତାପରେ ନିଜ ଭିତରେ ବିଭିନ୍ନ ପ୍ରକାର ବ୍ୟାରିୟର୍ସ ଯେଉଁଟା କ୍ରିଏଟ୍ ହୁଏ ସେଠୁ କେମିତି ବାହାରି ପାରିବେ ତାକୁ ନେଇକି ବି ଆମର ବହୁତ ସୁନ୍ଦର ପ୍ରୋଗ୍ରାମ୍ ଅଛି, ସେହି ପ୍ରକାର ପ୍ରୋଗ୍ରାମ୍ସ ବି ହୁଏ। ଆଗକୁ ଯାଇକି ଆମେ ହିଲିଂ ପାଇଁ ସପୋର୍ଟ କେମିତି କରିପାରିବା, ପଜିଟିଭ୍ ଭାଇବ୍ରେସନ୍ କେମିତି ସ୍ପ୍ରେଡ୍ କରିପାରିବା, ତାକୁ ନେଇକି ବି ଆମର ବହୁତ ସାରା ପ୍ରୋଗ୍ରାମ୍ସ ଅଛି। ତ ନାନା ପ୍ରକାର ପ୍ରୋଗ୍ରାମ୍ସ ଅଛି ଯେଉଁଟା ଆମେ ଏଇଠି ବି ଧୀରେ ଧୀରେ କରିକି ଆଗକୁ ଆଡ଼ଭାନ୍ସ ମେଡ଼ିଟେସନ୍ ପ୍ରୋଗ୍ରାମ୍ ଏକ୍ଚୁଆଲି ଯେଉଁମାନେ ଆମର ଫାଷ୍ଟ ପ୍ରୋଗ୍ରାମ୍ କରିଥାନ୍ତି, ଗୋଟେ ଆମର ହ୍ୟାପିନେସ୍ ପ୍ରୋଗ୍ରାମ୍ ଅଛି, ତାପରେ ଏଇଟା ହୁଏ, ସେଥିରେ ସୁଦର୍ଶନ କ୍ରିୟା ଶିଖିଥାନ୍ତି, ତାପରେ ଏଇଟା ହୁଏ। ସେଥିରେ 4 ଦିନ ଲୋକମାନେ ନିଜ ବ୍ୟସ୍ତବହୁଳ ଜୀବନରୁ ବାହାର କରିକି ଗୋଟେ କ୍ୟାମ୍ପରେ ରହିକି 3 ଦିନ ମୌନ ଧ୍ୟାନ ସତ୍ସଙ୍ଗ ଆଉ ସେବାର ଗୋଟେ ଅନୁଭବ କରନ୍ତି। ତ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ବାଲୁଗାଁ ସେଣ୍ଟର ବାଲା ଏଇଭଳିଆ ଗୋଟେ ଉପାୟ ବାହାର କଲେ ଯେ ଆମେ ଆର୍ଟ ଅଫ୍ ଲିଭିଂ ବାଲା ମିଶିକି ଏମିତି ଗୋଟେ ଧ୍ୟାନ ଶିବିର ଏଠି କରୁ, ଯେଉଁଥିରେ ଆମେ ନୂଆ ବର୍ଷକୁ ସେଇଥିରେ ହିଁ ସ୍ୱାଗତ କରିବା। ଏଠାରେ ଜୀବନ ଜୀଇଁବାର କଳା ଶିକ୍ଷା ଦିଆଯାଏ ଏବଂ ସାରା ବିଶ୍ୱବାସୀ କିଭଳି ସୁଖ ଶାନ୍ତି ଓ ନିରୋଗ ଜୀବନ ଯାପନ କରିବେ ସେ ବିଷୟରେ ଗୁରୁଜୀ ସୁଦର୍ଶନ କ୍ରିୟା ମାଧ୍ୟମରେ ଶିକ୍ଷା ଦେଇଥାନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରକାଶ ପଣ୍ଡା, ବିବେକ ସେନାପତି, ଅନନ୍ତ ବାରିକ, ବିରଞ୍ଚି ନାରାୟଣ ପ୍ରଧାନ, ଦେବେନ୍ଦ୍ରନାଥ ବିଶ୍ୱାଳ ଏବଂ ଅନ୍ୟ ସମସ୍ତ ଡେବୋଟିମାନେ ଯୋଗ କରିଥିଲେ। ସର୍ବଶେଷରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଆଉ ସେବାରେ ଯେଉଁ ଆନନ୍ଦଟା ଅଛି ଯିଏ କରିଛି ସିଏ ଜାଣିଛି। ଆଉ ଗୁରୁଜୀଙ୍କର ଏଇ ଯେଉଁ କୋର୍ସ ଗୁଡ଼ା ହୁଏ ସେ କୋର୍ସରେ ସେବା ଦେଲା ମାନେ ସେବା ଦେଲେ ଯେଉଁ ମେଡ଼ିଟେସନ୍ ଯେଉଁ ଅଛି ତା ପ୍ରକ୍ରିୟା ସିଷ୍ଟମ୍ ଅଛି ତ ମେଡ଼ିଟେସନ୍ ବି ପରଫେକ୍ଟ ହୁଏ। ଆଉ ଯେଉଁ ଆନନ୍ଦଟା ଅଛି ଯେ ସେଇଟା ଅନୁଭବ ହିଁ ସେ କହିବ। କୋର୍ସ କରିବା ଦ୍ୱାରା ବହୁତ ଭଲ ଲାଗିଲା, ଯାହାଦ୍ୱାରା କି ତନ୍ହା ମୁକ୍ତ ଜୀବନ ଯେମିତି ଆମର ବିଛଡ଼ା ହେବା ମନ ମାନେ ବହିର୍ମୁଖୀ ମନରୁ ଅନ୍ତର୍ମୁଖୀ ମନ ହେବା ପାଇଁ ଗୋଟେ ଆମର ସୁଯୋଗ ଥିଲା। ତା'ପରେ ନ୍ୟୁ ଇୟର୍ସ ସେଲିବ୍ରେସନ୍ ଗୋଟେ ଇଏ ମନ କି ଖୁସି ସହିତ ଆମେ କିଛି ଆମେ ଏନ୍ଜୟମେଣ୍ଟ କଲୁ, ଯାହାଦ୍ୱାରା କି ଆମେ ଶାନ୍ତ ଭାବରେ ସବୁକିଛି ବ୍ୟସନମୁକ୍ତ ମନରୁ ଆମେ ପୁରା ନିଜକୁ ନିଜ ସହିତ ଆମେ ଚିହ୍ନିପାରିଲୁ। ବହୁତ ଖୁସି ଲାଗୁଛି ଏଠି କରିବା ଦ୍ୱାରା ଲୋକମାନେ ଇଏ ନୂଆ ବର୍ଷରେ ବାହାରେ ନନ୍ଭେଜ୍ ଖାଇକି ମସ୍ତ କରିବାକୁ ଚାହୁଁଛନ୍ତି କିନ୍ତୁ ଶାନ୍ତି ପାଇପାରୁନାହାନ୍ତି, ଆମେ ଏଠି ବହୁତ ଶାନ୍ତି ପାଇଗଲୁ। ଆପରେ ପୁଣି ସଂସାର ଭିତରେ ଯାହା କାମ କରୁ ତାକୁ 100% କରିପାରିବୁ। ଚିଲିକାରୁ ବିରଞ୍ଚି ନାରାୟଣ ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ।